କିସ୍ର ପ୍ରତିଷ୍ଠାତା ତଥା ବିଜେଡି ରାଜ୍ୟସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କ ନାଁରେ ଗୁରୁତର ଅଭିଯୋଗ। ସେମାନଙ୍କ ଜମିକୁ କିସ୍ କର୍ତ୍ତୃପକ୍ଷ ବଳପୂର୍ବକ ମାଡ଼ି ବସିଥିବା ଅଭିଯୋଗ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ରାଜଧାନୀର କିଛି ବରିଷ୍ଠ ନାଗରିକ। ଅଭିଯୋଗ ଦୃଷ୍ଟିରୁ ଅଚ୍ୟୁତଙ୍କ ନାମାଙ୍କନକୁ ନାକଚ କରିବା ପାଇଁ ସେମାନେ ଦାବି ବି କରିଛନ୍ତି। ତେବେ ଏ ନେଇ ଅଚ୍ୟୁତ କିନ୍ତୁ ମୁହଁ ଖୋଲିନାହାନ୍ତି। ସେତେବେଳେ ଏଇ ଅଚ୍ୟୁତ ସାମନ୍ତ ମୁଁ ଦିନେ ମୁଁ ଯାଉନଥିଲି, ହଜବେଣ୍ଡ ଅଛନ୍ତି, ଜ୍ୱଇଁ ଅଛନ୍ତି। ହଜବେଣ୍ଡ ଗଲା ପରେ ପାୱାର ଅଫ୍ ଅଟର୍ନି ଜ୍ୱଇଁକୁ ଦେଇଦେଲେ, ଜ୍ୱଇଁ ବି ଏକ୍ସପାୟର୍ଡ କରିଗଲେ। ଏଇଖିନି ଆମେ ମା ଝିଅ ବିଧବା। କେତେ ଜମି ଆପଣଙ୍କର, କେତେ ସେଟା ମୁଁ କହିପାରିବି। ଏବେ ଆପଣଙ୍କ ଜମିରେ କ'ଣ ସେ କ'ଣ ନିର୍ମାଣ କରୁଛନ୍ତି? ଜଗନ୍ନାଥ ମନ୍ଦିର। କିସ୍ର ଦାଦାଗିରି ଆଗରେ ନିଜର ଅସହାୟତାକୁ ଏମିତି କୋହଭରା କଣ୍ଠରେ ବୟାନ କରିଛନ୍ତି ରାଜଧାନୀର ଏ ବୟସ୍କା ମହିଳା ବିନ୍ଦୁ ଦାସ। ପ୍ଲଟ୍ ନମ୍ବର 582/1715। ଭୁବନେଶ୍ୱରର ପଥରଗାଡ଼ିଆ ମୌଜାରେ ଥିବା ଏହି ଜମିକୁ 1983 କିଣିଥିଲେ ବିନ୍ଦୁଙ୍କ ସ୍ୱାମୀ ଜୀବନ କିଶୋର ଦାସ। ମାତ୍ର ସେଠି ଏବେ ଠିଆ ହୋଇଛି କିଟ୍ ଜଗନ୍ନାଥ ମନ୍ଦିର। ସ୍ୱାମୀ ଜମି ପାଇଁ ଲଢ଼ି ଲଢ଼ି ଆରପାରିକୁ ଚାଲିଗଲେ, ଆଉ ଏବେ ଅଧିକାର ପାଇଁ ଲଢ଼ୁଛନ୍ତି ବିନ୍ଦୁ। ଏଭଳି ଲୋକଙ୍କୁ କିଭଳି ପୁରସ୍କୃତ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବିନ୍ଦୁ। କେବଳ ବିନ୍ଦୁ ନୁହନ୍ତି, ଖାତା ନମ୍ବର 420, 429 ଓ 517ରେ ଥିବା 32ରୁ ଅଧିକ ଲୋକଙ୍କ ଜମିକୁ କିସ୍ କବ୍ଜା କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଆଜି କିଛି ଜମି ମାଲିକ ମଧ୍ୟ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଚ୍ୟୁତ ସାମନ୍ତଙ୍କ ରାଜ୍ୟସଭା ନାମାଙ୍କନକୁ ନାକଚ କରିବା ଲାଗି ସେମାନେ ଦାବି କରିଛନ୍ତି। ଏ ପାର୍ଟି ସେ ପାର୍ଟି ସେ ପାର୍ଟି କାହିଁ ଆସୁଛନ୍ତି? ସେମିତି ଲୋକ କାହିଁକି ଏଲାଉ କରୁଛନ୍ତି ହେବା ପାଇଁ? ଆମ ଜାଗାରେ ଅଚ୍ୟୁତ ସାମନ୍ତ ସମସ୍ତଙ୍କର ଜାଗା ମାଡ଼ି ବସିଛି। ଜାଗାକୁ ଯିବାକୁ ଯେଉଁ ରାସ୍ତା ହୋଇଥିଲା ସେଇଟା ବି ବନ୍ଦ କରିଦେଇଛି। ତାପରେ ପଥର ପାଚେରୀ ସବୁ ଦିଆ ହୋଇଥିଲା ସବୁ କାଢ଼ିକିରି ଫିଙ୍ଗି ଦେଇଛି। ଏଇ ଲୋକ ଯଦି ଏତେ କଦର୍ଯ୍ୟ କାମ କରିପାରେ ସେ ଉଚ୍ଚ ପାହାରେ ଯାଇ କ'ଣ କରିବ? ଆମେ ସିନିୟର ସିଟିଜେନ୍ ମରିବା ଅବସ୍ଥାକୁ ଆସିଲୁଣି। ବିଧବା ସ୍ତ୍ରୀ ଲୋକ ଗୁଡ଼ା ଠିଆ ହୋଇଛନ୍ତି, ତାଙ୍କର ଜମି ଅଛି, ତାଙ୍କର ଜମି ନେଇଯାଇଛନ୍ତି, ମାନେ ମନ୍ଦିର ମନ୍ଦିର ଗଢ଼ି ମନ୍ଦିର ତିଆରି କରିଛନ୍ତି, ବାବୁ ଜଗନ୍ନାଥଙ୍କୁ ବସେଇଛନ୍ତି ପର ଜମିରେ। ଏଇଭଳିଆ ଲୋକ ସେ ବର୍ତ୍ତମାନ ରାଜ୍ୟସଭା ପାଇଁ ସିଲେକ୍ଟ ହୋଇଛନ୍ତି, ତାକୁ ନବୀନ କରିଛନ୍ତି। ଅଭିଯୋଗକାରୀ ଦର୍ଶାଇଛନ୍ତି ଭୁବନେଶ୍ୱର ତହସିଲ ଅନ୍ତର୍ଗତ ପଥରଗାଡ଼ିଆରେ ସେମାନେ କିଣିଥିବା ଜମିକୁ କିସ୍ ଜବରଦଖଲ କରିବା ସହ ଆଉ କିଛି ଜମିକୁ ରାସ୍ତା ଛାଡ଼ୁନାହିଁ। ତା ସହିତ ସେମାନଙ୍କ ପାଚେରୀକୁ ବାରମ୍ବାର ଭାଙ୍ଗି ଦିଆଯାଉଛି। ସେହିପରି ଆଉ କିଛି ଲୋକଙ୍କ ଜମିକୁ କିସ୍ କର୍ତ୍ତୃପକ୍ଷ ଧମକ ଚମକ ଦେଇ ଶାଗମାଛ ଦରରେ ହାତେଇଥିବା ଅଭିଯୋଗ ମଧ୍ୟ ଆସୁଛି। ଜବରଦଖଲ ଜମିରେ ବେଆଇନ ଭାବରେ ଖେଳ ପଡ଼ିଆ, ହଷ୍ଟେଲ, କଲ୍ୟାଣ ମଣ୍ଡପ ଓ ମନ୍ଦିର ନିର୍ମାଣ କରାଯାଇଥିବା ଅଭିଯୋଗ ହୋଇଛି। We'll be right back.